ବର୍ଷର ଶେଷ ଦିନରେ ମାନେ କ'ଣ ହେଲା ଯେ ଯୋଉଥିପାଇଁ ମୋ ମନର ଅବସ୍ଥା ଏତେ ଦୁଃଖ ହୋଇଯାଇଥିଲା। ହ୍ୟାଲୋ ସାଙ୍ଗମାନେ, ଆଜି ତ ଡିସେମ୍ବର 31 ତାରିଖ ମାନେ ବର୍ଷର ଲାଷ୍ଟ ଦିନ ଥିଲା। ଆଉ ନିଶ୍ଚିନ୍ତ ଭାବରେ କାହାର କେଉଁଠି କ'ଣ ପ୍ରୋଗ୍ରାମ୍ ରଖିଛନ୍ତି କମେଣ୍ଟରେ ଲେଖିବେ। ଆମର ତ ପ୍ରୋଗ୍ରାମ୍ ରାତିକି ଅଛି। ଛାଡ଼ନ୍ତୁ, ଆଜି ମର୍ଣ୍ଣିଂରେ ଆମର ବନା ହେଇଥିଲା ଛୁଙ୍କ ଚକୁଳି। କେତେ ଆଉ କ'ଣ ତରକାରୀ ପତ୍ର କରି ଖାଇବା, ଦିନେ ଅଧେ ଛୁଙ୍କ ଚକୁଳି ଖାଇବା ନା ଆଉ। ଆଚ୍ଛା ସାଙ୍ଗମାନେ, ପ୍ଲିଜ୍ ମୋର ଟୋନ୍ଟା ପଡ଼ିଯାଇଛି, ସେତିକୁ ଇଗ୍ନୋର କରନ୍ତୁ। ଆଉ ସେତିକି ଭିତରେ ମାମା ଆଉ ଇଏ ଆସି ମୋ ସହିତ ଲାଗି ହେଉଥିଲେ କିଚେନ୍ରେ। ତାପରେ ମୁଁ ଆଙ୍କ ପଛରେ ଲାଗି ହେଲି। ଆଉ ଦେଖୁନାହାନ୍ତି, ଯେଉଁଠି ଠିଆ ହେଲେ ବସିଲେ ମୁଁ ତାଙ୍କୁ ଜମା ବସେଇ ଉଠେଇଦେଲି, ଖାଲି ବିଲେଇଙ୍କ ପରିକା ତାଙ୍କ ପଛରେ ଗୋଡ଼େଇ ହେଲି। ଆଉ କହିଲେ ସାଙ୍ଗମାନେ ମୁଁ ତାଙ୍କୁ କ'ଣ କହୁଥିବି। ଛାଡ଼ନ୍ତି, ସେତିକି ବି ଆପଣ ଗୋଟେ କହିପାରୁନାହାନ୍ତି। ହଉ, ଲାଷ୍ଟକୁ ଜଣେଇ ଦେଉଛି କ'ଣ କହୁଥିଲି। କଥାଟା ହେଲା, ସିଏ ଆଜି କୋରାପୁଟ ବାହାରୁଥିଲେ। ଆଉ ମୋତେ ବହୁତ ଦୁଃଖ ଲାଗୁଥିଲା। ମୁଁ କହୁଥିଲି ପ୍ଲିଜ୍ ଯାଅନି ଯାଅନି ଯାଅନି, ଏମିତି ହିଁ କହି ହେଉଥିଲି। ସେଥିପାଇଁ ମୋ ମନଟା